ଆମର ଦଳର ଅଧିକାରୀମାନଙ୍କୁ ସର୍ବପ୍ରଥମ ଧନ୍ୟବାଦ ଦେଉଛି ଏବଂ ଯେଉଁମାନେ ଆଜି ଜିତେଇକି ଦେଇଛନ୍ତି ସେମାନଙ୍କୁ ବି ଧନ୍ୟବାଦ ଦେଉଛି। ମୁଖ୍ୟ ଆମର ଦଳର ଅଧିକାରୀ ଷ୍ଟେଟର ଏବଂ କେନ୍ଦ୍ରର ମୋଦିଙ୍କୁ ଆପଣ ଶ୍ରେୟ ଦେବେ ନିଶ୍ଚିତ। ମୋଦି ହିଁ ସବୁକିଛି ଆମ ମୋଦି ପାଇଁ ଆମେ ଆଜି ଓଡ଼ିଶାରେ ସରକାର କରୁଛୁ। ନିର୍ବାଚନ ମଣ୍ଡଳରେ କ'ଣ ସମସ୍ୟା ଅଛି ଉତ୍ଥାପନ କରିବେ? ସର୍ବପ୍ରଥମ ପାଣିର ସମସ୍ୟା ବହୁତ। ଓକେ, ଥ୍ୟାଙ୍କ ୟୁ। ଶୁଣନ୍ତୁ, ଲୋକ ଆମେ ସମସ୍ତେ ଲୋକଙ୍କ ପାଇଁ କାମ କରିଥାଉ। ଯେତେବେଳେ ସମାଜ ପାଇଁ ଲୋକମାନଙ୍କର ଭୋଟର ମାନଙ୍କର ମନରେ ଆସିବ ପରିବର୍ତ୍ତନ ସ୍ୱର, ଆମେ କେହି କିଛି କରିପାରିବାନି। ସେମିତି କିଛି ଫ୍ୟାକ୍ଟର ନାହିଁ। ଲୋକମାନେ ଚାହୁଁଥିଲେ ଯେ 24 ବର୍ଷ ଗୋଟେ ଦଳକୁ ଆମେ ଦେଇଛୁ, ଆଉ ଗୋଟେ ଦେଇ ପରିବର୍ତ୍ତନ କରିବା। ସେମାନେ କେମିତି ଶାସନ କରୁଛନ୍ତି ଆମେ ଯାହା ଗ୍ରାଉଣ୍ଡ ଲେବୁଲରେ ସେଟା ଶୁଣିଥିଲୁ। ସାଧାରଣ ଲୋକ କହୁଥିଲେ ଗୋଟେ ଥର ପରିବର୍ତ୍ତନ ହଉ, ଆମେ ଦେଖିବୁ କେମିତି ଭାରତୀୟ ଜନତା ପାର୍ଟି କାମ କରୁଛି। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।